100 କୋଟି ଫୁଟବଲ ଫିଫା ସ୍କୁଲ ପିଲାମାନଙ୍କୁ ବାଣ୍ଟିବାର ଗୋଟେ ଯୋଜନା ଥିଲା। କଲ୍ୟାଣ ଚୌବେ ଆମ ଦେଶର ନେତୃତ୍ୱ ନେବା ପରେ ଭାରତ ସରକାରଙ୍କ ସାଙ୍ଗରେ ସେ ସମ୍ପର୍କ କଲେ, ଆମେ ଗୋଟିଏ ଚୁକ୍ତି କରାଗଲା ଫିଫା ସାଙ୍ଗରେ, AIFF ମଧ୍ୟସ୍ଥିତାରେ ଭାରତରେ 11 ଲକ୍ଷ ଫୁଟବଲ 1.5 ଲକ୍ଷ ସ୍କୁଲରେ ବଣ୍ଟାଯିବ। ଇଏ ପାଖାପାଖି 250 କୋଟି ଟଙ୍କାର ଫୁଟବଲ ଫିଫା ବିନା ମୂଲ୍ୟରେ ଆମର ଭାରତୀୟ ପିଲାମାନଙ୍କୁ ଖେଳିବା ପାଇଁ ଉପଲବ୍ଧ କରିବ। ଓଡ଼ିଶାରେ ବି 5,500 ସ୍କୁଲରେ ପାଖାପାଖି 30,000 ଫୁଟବଲ ବିତରଣର ବ୍ୟବସ୍ଥା କରାଯିବ। ଇଏ ସବୁ କାର୍ଯ୍ୟକ୍ରମର ଦେଶବ୍ୟାପୀ ସାରା ଦେଶରେ ଯେତେବେଳେ 742 ଜିଲ୍ଲାରେ ୟାକୁ ନବୋଦୟ ବିଦ୍ୟାଳୟ ମାଧ୍ୟମରେ ସମ୍ବନ୍ଧିତ ରାଜ୍ୟ ସରକାର ଗୁଡ଼ିକ ସାଙ୍ଗରେ ଚର୍ଚ୍ଚା କରୁଛି, କେଉଁ ସ୍କୁଲର ଖେଳ ପଡ଼ିଆ ଅଛି, କେଉଁ ସ୍କୁଲରେ ଖେଳ ଶିକ୍ଷକ ଅଛନ୍ତି, କେଉଁ ସ୍କୁଲରେ ଭଲ ଫୁଟବଲ ଖେଳର ପରମ୍ପରା ଅଛି, ଇଏ କଥାକୁ ଟିକେ ଧ୍ୟାନ ଦେଇକି ଏ ଫୁଟବଲ ବିତରଣ ଆଗାମୀ 2 ମାସ ଭିତରେ ଦେଶ ତମାମ କରିଦିଆଯିବ। କେବଳ ଫୁଟବଲ ବିତରଣ ନୁହେଁ, ଫିଫା ଆମ ସାଙ୍ଗରେ ଚୁକ୍ତିବଦ୍ଧ ହୋଇଛି ଖେଳ ଶିକ୍ଷକମାନଙ୍କୁ ଫୁଟବଲ ଖେଳର ଆଧୁନିକ ଟେକ୍ନୋଲୋଜି ଟ୍ରିକ୍ସ ସହ ତାଙ୍କୁ ପ୍ରଶିକ୍ଷଣ ଦିଆଯିବ, ସେମାନେ ପିଲାମାନଙ୍କୁ ସେ ଟ୍ରିକ୍ସକୁ ଶିଖେଇବେ। ଫୁଟବଲ ଗୋଟିଏ ଅତି ରୁଚିପୂର୍ଣ୍ଣ ଖେଳ, ଏ ଖେଳରେ ଯେଉଁମାନେ ସାମିଲ ହୁଅନ୍ତି ହିଁ ତାର ଆନନ୍ଦ ନେଇଥାନ୍ତି। ଆନନ୍ଦ ଯେତିକି ଖେଳାଳିମାନେ ନିଅନ୍ତି, ଦର୍ଶକମାନେ ତାଠୁ ଅଧିକ ଆନନ୍ଦ ହୋଇଥାନ୍ତି। ମୁଁ ବ୍ୟକ୍ତିଗତ ଭାବେ ଫୁଟବଲ ପିଲାଦିନେ ଖେଳୁଥିଲି, ମୁଁ ଏଇପାଇଁ ଫୁଟବଲକୁ ଏବେ ପସନ୍ଦ କରୁଛି। ପୁରା ଆଇଟି ଗୋଟେ ଛୋଟ ଝିଅ କହୁଥିଲା 90 ମିନିଟ୍ ଭିତରେ ଖେଳ ଶେଷ, ରେଜଲ୍ଟ ତୁରନ୍ତ। ଖେଳରେ କସରତ ଥାଏ, ଖେଳରେ ସ୍ଫୁର୍ତ୍ତି ଥାଏ, ସୁନ୍ଦର ସ୍ୱାସ୍ଥ୍ୟ ହୁଏ, ପ୍ରତିଯୋଗୀ ମନୋବୃତ୍ତି ତିଆରି ହୁଏ, ଖେଳୁଆଡ଼ ମନୋବୃତ୍ତି ତିଆରି ହୁଏ, ହାରିବା ଶିଖାଯାଏ। ସମସ୍ତେ ତ ସେତେବେଳେ ଗୋଲ୍ କରିପାରିବେନି, ଏ ଖେଳରେ ବହୁତ ସଂସ୍କାର ଅଛି। ମୁଁ ଖେଳିଛି ୟାକୁ, ଯିଏ ଫୁଲ୍ ବ୍ୟାକ୍ ଖେଳେ ସେ ତ ଗୋଲ୍ ଦିଏନି, ଗୋଲ୍ ଯିଏ ଦିଏ ତାର ନାଁ ହୁଏ। ଯିଏ ରାଇଟ୍ ଡିଫେଣ୍ଡ ରହେ ସେ ତ ବିଚାରା ଦବିକି ଥାଏ, ଫୁଲ୍ ବ୍ୟାକ୍ ରାଇଟ୍ ଡିଫେଣ୍ଡ ଲେଫ୍ଟ ଡିଫେଣ୍ଡ ଷ୍ଟପର ଗୋଲକିପର ନା, କିନ୍ତୁ କିଏ ହୁଏ ନା, ଗୋଲକିପର ଥୋଡ଼ି ହୁଏ, ତ ଗାଳି ଖାଏ ଏ ବଲ୍ ଛାଡ଼ିଦେଲା ନା, ହୁଏ ଫରୱାର୍ଡରେ ଯିଏ ଖେଳେ, ଫରୱାର୍ଡ ଖେଳିବାରେ ଗୋଲ୍ ସେ କେତେବେଳେ କରିପାରିବ ଯେତେବେଳେ ତାକୁ ଠିକ୍ସେ ପାସ୍ଟା ମିଳିବ, ପାସ୍ କିଏ ଦେବ, ଗୋଲକିପର ଟିକେ ମୁଣ୍ଡରେ ହେଡ୍ ମାରିଦେବ, ତାପରେ ଫୁଲ୍ ବ୍ୟାକ୍ ତାକୁ ଆଉ ଟିକେ ଉପରକୁ ପଳାଇବ, ଫେର୍ ଟ୍ରିକ୍ ହେବ, ଫେର୍ ଟିକେ ପଛକୁ ପଳାଇବ, ଫେର୍ ଯିବ ଲେଫ୍ଟ ଆଉଟ୍ ପାଖକୁ ଯିବ, ଲେଫ୍ଟ ଆଉଟ୍ ତାକୁ ପୁଣି ମାରିକି ରାଇଟ୍ ଆଉଟ୍ କରିବ, ରାଇଟ୍ ଆଉଟ୍ ପୁଣି ଟିକେ ମିଡ୍କୁ ପହଞ୍ଚିବ, ମିଡ୍ ବାଲା ପୁଣି ଫ୍ରଣ୍ଟ ଫରୱାର୍ଡକୁ ଦେବ, ସେ ଯଦି ସେଇଟା କ'ଣ କୁହାଯିବ, ହୁଇସିଲ୍ କୁଦରେ ବାଜେ ନା ନା ଅଫ୍ସାଇଡ୍, ଅଫ୍ସାଇଡ୍ ସାର୍ ପେଟି ସାର୍ ସେଠି ଅଛନ୍ତି, ପିଲାମାନେ ଅଫ୍ସାଇଡ୍ ଜିନ୍ଦଗିରେ ହେବ ନାହିଁ, ବାକି ସବୁ କରିବ ଅଫ୍ସାଇଡ୍ କେତେବେଳେ ହେବନି, ନହେଲେ ଆଗକୁ ଧାଇଁକି ପଳାଇବନି, ଠିକ୍ ଟାଇମ୍ରେ ଧାଇଁବ। ମୁଁ ଏଇପାଇଁ ଫୁଟବଲ ଖେଳକୁ ଭଲ ପାଏ, ଏଥିରେ ପୁରା ଜୀବନକୁ ସଞ୍ଚାଳନ କରିବାରେ ଯିଏ ଭଲ ଫୁଟବଲ ଖେଳିବାର ପ୍ରଚେଷ୍ଟା କରିବ, ଖେଳାଳି ହେବା କିଛି ଜରୁରୀ ନାହିଁ, ଫୁଟବଲ ମଇଦାନରେ ଯିଏ ପହଞ୍ଚିଲା ସିଏ ତା ଜୀବନରେ ନିଶ୍ଚିତ ଭାବେ ସଫଳ ହେବ, ଏଇଟା ମୋର ପକ୍କା ଗ୍ୟାରେଣ୍ଟି, ମୋର ଅନୁଭବ ମୁଁ କହୁଛି। ଫୁଟବଲ କେଉଁ ସମସ୍ତେ ଖେଳିବ, ଆଜି ଯେଉଁମାନେ ସବୁ ଫୁଟବଲ ନେଇଛ ସମସ୍ତେ, ମୁଁ ମଝିରେ ମଝିରେ ଏପଟେ ପଶିକି ଯିବି, ଆଠଗଡ଼ ବାଲା ବି ସାର୍ ମୋତେ ନିମନ୍ତ୍ରଣ କରିଛନ୍ତି ବିଶ୍ୱନାଥ ହାଇସ୍କୁଲରେ, ଏ ଅଭୟ ଦିନ ମୋତେ ଅଟକେଇବୁ, ସାର୍ଙ୍କ ସାଙ୍ଗେ ଯିବା, ଆମେ ଫୁଟବଲ ଖେଳିବା ଦେଖିବା।
मु फुटबल आठगढ़ फुटबल हम मुंड ये स्कूल फुटबल खेल हो जगि आसिक फुटबल मैंने खेल भी हवा दरकार। जदि आपण को आम भिडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।